ପ୍ରତିଶ୍ରୁତି ଦିବସର ସେଦିନ ସନ୍ଧ୍ୟାରେ ପ୍ଲାନିଂ ଅନୁଯାୟୀ ବର୍ଷା ଓ ବାଦଲ ବାହାରିଲେ ଲଭ୍ ଟୁର୍ରେ କଟକ ଟୁ କୋଲକାତା। ସନ୍ଧ୍ୟା 8ଟା 15 ମିନିଟ୍ରେ କଟକ ରେଲୱେ ଷ୍ଟେସନର 5 ନମ୍ବର ପ୍ଲାଟଫର୍ମରେ ପୁରୀ ହାୱଡ଼ା ଏକ୍ସପ୍ରେସ୍ ପ୍ରେମର ବିଗୁଲ ବଜାଇ ପହଞ୍ଚିଗଲା ଉଭୟ ପ୍ରେମୀ ଯୁଗଳଙ୍କ ପାଖରେ। ଧୀରେ ଧୀରେ ଟ୍ରେନ୍ ଛାଡ଼ିଲା କଟକ। ଟ୍ରେନ୍ର ବେଗ ଯେତିକି ବଢ଼ୁଥାଏ, ବର୍ଷା ମନରେ ବାଦଲ ପାଇଁ ଭଲ ପାଇବା ସେତିକି ବଢ଼ୁଥାଏ। ବାଦଲ କାନ୍ଧରେ ମୁଣ୍ଡ ରଖି ବସିଥିବା ବର୍ଷା ଟ୍ରେନ୍ର ଝରକା ଆଡ଼କୁ ଅନେଇ ହଜିଯାଏ ନିଜ କଳ୍ପନାର ଦୁନିଆରେ। ସେ ସ୍ୱପ୍ନ ରାଜ୍ୟରେ ହଜିଯାଇ କୋଲକାତାରେ ବାଦଲ ସହିତ କାଟିବାକୁ ଥିବା ସବୁ ରୋମାଣ୍ଟିକ୍ ଦୃଶ୍ୟକୁ ପରିକଳ୍ପନା କରୁଥାଏ। ଏମିତି ଭାବୁ ଭାବୁ ବର୍ଷାର ଯେ କେତେବେଳେ ଆଖି ଲାଗିଯାଇଥାଏ, ସେ ନିଜେ ବି ଜାଣିପାରେ ନାହିଁ। କୋଲକାତା ଥାଏ ଆଉ ମାତ୍ର କିଛି ସମୟର ବାଟ। ଚାହା ବାଲାର ଡାକରେ ନିଦ ଭାଙ୍ଗେ ବାଦଲର। ତା କାନ୍ଧରେ ମୁଣ୍ଡ ରଖି ଶୋଇଥିବା ବର୍ଷାର ମୁହଁରେ ପଡୁଥାଏ ସକାଳ ସୂର୍ଯ୍ୟର ପହିଲି କିରଣ। ସୂର୍ଯ୍ୟ କିରଣରେ ବର୍ଷାର ସେ ଗୋରା ମୁହଁ ଦେବୀ ପରି ଝଲସି ଉଠୁଥାଏ। ବର୍ଷାକୁ ଉଠାଇବାକୁ ଚାହୁଁନଥିଲେ ବି ଚାହା ପିଇବା ପାଇଁ ବାଦଲ ତାକୁ ଉଠାଏ। ପ୍ରତ୍ୟୁଷର ପହିଲି ମୁଖ ଦର୍ଶନରେ ନିଜ ପ୍ରେମିକକୁ ଦେଖି ବହୁତ ଖୁସି ହୋଇଯାଏ ବର୍ଷା। ଚାହା ପିଇସାରି ଉଭୟ ଗପରେ ମସଗୁଲ ଥିଲାବେଳେ ସକାଳ 8ଟା ସମୟରେ ଟ୍ରେନ୍ ଯାଇ ପହଞ୍ଚେ ହାୱଡ଼ା ଷ୍ଟେସନରେ। ଟ୍ରେନ୍ରୁ ଓହ୍ଲାଉ ଓହ୍ଲାଉ ଏକ ଗାଡ଼ି ଆସି ପହଞ୍ଚିଯାଏ ଉଭୟଙ୍କ ପାଖରେ ଆଉ ତାଙ୍କୁ ନେଇ ପହଞ୍ଚାଇ ଦିଏ ସହରର ସବୁଠାରୁ ବଡ଼ ହୋଟେଲରେ। ବର୍ଷା ଟିକେ ଏସବୁ ଦେଖି ଆଶ୍ଚର୍ଯ୍ୟ ହୁଏ ଆଉ କୌତୂହଳ ସହ ବାଦଲକୁ କହେ, "ବାଦଲ, ତମେ ଆଗରୁ ଏତେ ସବୁ ଆରେଞ୍ଜମେଣ୍ଟ କରିଛ, ମତେ କହିନ କାହିଁକି? ସତରେ ବାଦଲ, you are so romantic." ଏକଥା ଶୁଣି ବାଦଲ ଟିକେ ହସିଦିଏ। ହୋଟେଲରେ ପହଞ୍ଚିଲା ପରେ ବୁକ୍ ହୋଇଥିବା ରୁମ୍କୁ ଦେଖି ବର୍ଷା ଆହୁରି ଖୁସି ହୋଇଯାଏ। ବାଦଲକୁ ନିଜ ପାଖକୁ ଭିଡ଼ି ନେଇ ଏକ ଶକ୍ତ ଆଲିଙ୍ଗନରେ ବାନ୍ଧି ପକାଏ ନିଜକୁ। ରାତିରେ ଟ୍ରେନ୍ ଯାତ୍ରା କରି ଉଭୟ କ୍ଳାନ୍ତ ହୋଇଯାଇଥିବାରୁ କିଛି ଜଳଖିଆ କରି ବିଶ୍ରାମ ନେଲେ। ଅପରାହ୍ନରେ ଉଠି ବର୍ଷା ଦେଖେ ତ ଆକାଶ ଉପରେ ତାକୁ ବାରମ୍ବାର କଲ୍ କରିଛନ୍ତି। ବର୍ଷା ଭାବିଲା, ବୋଧେ ମୁଁ ପହଞ୍ଚିଲିଣି କି ନାହିଁ, ସେଥିପାଇଁ ଦୁହେଁ ଫୋନ୍ କରିଥିବେ। ସେଥିପାଇଁ ବର୍ଷା ବିଶେଷ ଗୁରୁତ୍ୱ ନ ଦେଇ ପରେ କଲ୍ କରିବୁ ବୋଲି ଭାବି ଫୋନ୍ ରଖିଦେଲା। ବାଦଲକୁ ନିଦରୁ ଉଠାଇ ବର୍ଷା କହିଲା, "ବାଦଲ, ଚାଲ କୁଆଡ଼େ ବୁଲିବାକୁ ଯିବା। ଏମିତି କ'ଣ ହୋଟେଲରେ 2-3 ଦିନ କାଟିଦେବା ନା କ'ଣ?" ନିଦରୁ ଉଠି ବାଦଲ କହିଲା, "ହଁ ବର୍ଷା, ଆଜି ସନ୍ଧ୍ୟାରେ ଗୋଟେ କାମ ଅଛି, ମୁଁ ସାରିଦିଏ, ତାପରେ ରିଲାକ୍ସ ହୋଇ ବୁଲିବା। ଦରକାର ହେଲେ ଆଉ ଗୋଟେ ଦିନ ଏଠି ରହିଯିବା, କ'ଣ ଅସୁବିଧା ଅଛି?" ଉଭୟ ଫ୍ରେଶ୍ ହୋଇ ଟିଫିନ୍ କରୁଥିଲା ବେଳେ ବାଜି ଉଠିଲା ରୁମ୍ର କଲିଂ ବେଲ୍। ବାଦଲ ତରତର ହୋଇ କବାଟ ଖୋଲି ଦୁଇ ଜଣ ଅଜଣା ଲୋକଙ୍କୁ ରୁମ୍କୁ ପାଛୋଟି ଆଣିଲା ଆଉ ବର୍ଷାକୁ ଡାକି କହିଲା, "ଇଏ ହେଉଛନ୍ତି ମୋର ଦୁଇ ବିଜନେସ୍ ପାର୍ଟନର ସୋନୁ ଆଉ ରୋଶନ। ଏ କୋଲକାତାରେ ରୁହନ୍ତି।" ବର୍ଷା ଉଭୟଙ୍କୁ ସ୍ୱଜନତା ଦୃଷ୍ଟିରୁ ନମସ୍କାର କରିବାକୁ ଗଲାବେଳେ ଉଭୟ ଅଜଣା ଲୋକ କିନ୍ତୁ ନିଜ ହାତ ବଢ଼ାଇଲେ। ରୋଶନ ବର୍ଷାର ହାତକୁ ଧରି କହିଲା, "You are so beautiful." ବର୍ଷା ଟିକେ ଅଲଗା ଫିଲ୍ କରି ହାତକୁ ଅଲଗା କରିଦେଲା। ସାଙ୍ଗେ ସାଙ୍ଗେ ବାଦଲ, ସୋନୁ ଓ ରୋଶନ ବାହାରକୁ ଚାଲି ଆସିଲେ। କବାଟ ପାଖରେ ରୋଶନ ବାଦଲକୁ ଏକ ଚେକ୍ ବଢ଼ାଇଲା, ଯାହାକୁ ଦେଖି ବର୍ଷା ମନ କାହିଁକି କେଜାଣି ଟିକେ ଗୋଳେଇ ଘାଣ୍ଟି ହେଲା। କବାଟ ପାଖରେ ଥାଇ ବାଦଲ ବର୍ଷାକୁ କହିଲା, "ବର୍ଷା, ମୁଁ ଗୋଟେ ବିଜନେସ୍ ମିଟିଂରେ ଯାଉଛି। ଆସିଲେ ଆମେ ବୁଲିବାକୁ ଯିବା।" ଏପଟେ ବାଦଲକୁ ଅପେକ୍ଷା କରି ବର୍ଷା ବହୁତ ବିରକ୍ତ ହୋଇଯାଉଥାଏ। ବୋରିଂ ହେବାରୁ ସେ ଫୋନ୍ ବାହାର କରି ପରୀକୁ ଫୋନ୍ ଲଗାଇଲା ଆଉ କହିଲା, "କହ ପରୀ, ମୋତେ କ'ଣ ପାଇଁ ଫୋନ୍ କରିଥିଲୁ? ମୁଁ ଶୋଇପଡ଼ିଥିଲି, ଏବେ ଦେଖୁଛି।" "ହଁ ଦିଦି, କେତେବେଳେ ପହଞ୍ଚିଲୁ? କୁଆଡ଼େ କୁଆଡ଼େ ସବୁ ବୁଲିଲଣି? ସେଠି କେମିତି ଲାଗୁଛି ତତେ? ତୁ ଜାଣିଛୁ ନା, ଆକାଶଙ୍କର ମୋର ଆଜି ଦିନସାରା ଖୁବ୍ ଏନ୍ଜୟ କରିଛୁ। ଏକାଠି ବସିଛୁ, ଏକାଠି ଖାଇଛୁ ଆଉ ହଁ, ଏକାଠି ସପିଂ ବି କରିଛୁ।" ଗୋଟେ ନିଶ୍ୱାସରେ ପରୀ ବର୍ଷାକୁ ସବୁ କଥା କହିଗଲା। ଏକଥା ଶୁଣିବା ପରେ ବର୍ଷା ଟିକେ ମନ ଦୁଃଖ କରି କହିଲା, "ହଁ, ବାଦଲ ମୁଁ ଟିକେ ବାହାରେ ବୁଲାବୁଲି କରୁଛୁ। ତତେ ରୁମ୍ରେ ପହଞ୍ଚି ଫୋନ୍ କରୁଛି।" ଫୋନ୍ କାଟି ସାରି ବର୍ଷା ଟିକେ ଅଲଗା ଦୁନିଆକୁ ଗଲା ଭଳି ଅନୁଭବ କଲା। ଆକାଶର ପରି ପ୍ରତି ଥିବା କେୟାରିଂ ନେଚର କଥାକୁ ସେ ଭାବି ବସିଲା। ଆକାଶର କେୟାରିଂ ଆଉ ବାଦଲର ଆଭଏଡ଼କୁ ନେଇ ତା ମନରେ ତୁଳନାତ୍ମକ ଚିନ୍ତାଧାରା ଉଙ୍କି ମାରିଲା। ହଠାତ୍ ଭାବନା ରାଇଜରୁ ଓହ୍ଲାଇ ଆସି ସେ ପୁଣି ମନକୁ ମନ କହିଲା, ଧେତ୍, ମୁଁ ଏମିତି କ'ଣ ସବୁ ଭାବୁଛି? ଆକାଶ ପରୀର, ମୁଁ ତାକୁ ନେଇ କାହିଁକି ଏମିତି ସବୁ ଭାବୁଛି? ସମୟ ଆସି ରାତି 10ଟା ବାଜିଲା ବେଳକୁ ବାଦଲ ଆସି କଲିଂ ବେଲ୍ ମାରିଲା। ବର୍ଷା ମନ ଦୁଃଖରେ କବାଟ ଖୋଲି ଚୁପଚାପ ଆସି ବିଛଣାରେ ବସିଲା। ବର୍ଷାର ମୋଡ଼ପ ଦେଖି ବାଦଲ ବର୍ଷାକୁ ବୁଝାଇବାକୁ ଯାଇ କହିଲା, ସରି ବର୍ଷା, ଟିକେ କାମରେ ବ୍ୟସ୍ତ ରହିଗଲି। କାଲି ସକାଳୁ ଆମେ ବୁଲିବାକୁ ଯିବା। ଥାଉ, ମୋର ବୁଲିବା ଦରକାର ନାହିଁ। ତୁମେ ଏଠି ତୁମ କାମରେ ବ୍ୟସ୍ତ ରୁହ, ମୁଁ କାଲି ଘରକୁ ପଳାଇବି। ଏଠିକି ଆସି କିଛି ଲାଭ ବି ନାହିଁ। ବର୍ଷାର ରାଗ ଶାନ୍ତ କରିବାକୁ ଯାଇ ବାଦଲ ତାକୁ ନିଜ ପାଖକୁ ଭିଡ଼ି ଆଣିଲା ଆଉ ଏକ ଶକ୍ତ ଆଲିଙ୍ଗନରେ ବର୍ଷାକୁ ପ୍ରେମଭରା କଥା କହି ତା ମନର ଅଭିମାନକୁ ଦୂରେଇ ଦେଲା। ରାଗ ଶାନ୍ତ ପଡ଼ିବା ପରେ ବର୍ଷା ବାଦଲକୁ ପଚାରିଲା, ଆଚ୍ଛା ବାଦଲ, ତୁମର ସେ ଦୁଇ ସାଙ୍ଗ ତୁମକୁ କ'ଣ ଗୋଟେ ଚେକ୍ ଦେଲେ? ସେ ଚେକ୍ କ'ଣ ପାଇଁ? ଓହୋ ବର୍ଷା, ତମର ସବୁବେଳେ ମୋ ଉପରେ ଡାଉଟ୍। ଆରେ ସେଇଟା ଗୋଟେ ବିଜନେସ୍ ଚେକ୍। ସେ କଥା ଛାଡ଼, ଚାଲ ଖାଇକି ଶୋଇପଡ଼ିବା। କାଲି ସକାଳୁ ଉଠିଲେ ପୁଣି ବୁଲିବାକୁ ଯିବାର ଅଛି। ରାତିରେ ଖାଇସାରି ଶୋଇଲା ବେଳେ ବର୍ଷା ନିଜକୁ ଏକୁଟିଆ ଅନୁଭବ କରୁଥାଏ ଆଉ କାହିଁକି କେଜାଣି ତାକୁ ସବୁ କଥା ବିଚଳିତ କରୁଥାଏ। ତଥାପି ବାଦଲ ଛାତି ଉପରେ ମୁଣ୍ଡ ରଖି ସେ ବି ଶୋଇପଡ଼ିଲା, ବାଦଲ ଦେଇଥିବା ପ୍ରତିଶ୍ରୁତିର ଚାଦର ଘୋଡ଼େଇ ହୋଇ।